¡Gracias!
खटिया आगे राजनीति विषय ने कहवाक पड़ो है ଉପଯୁକ୍ତ ପ୍ରାର୍ଥୀ ପଦବୀ ପାଇଲେ ଆଗେଇ ଯିବ ଦେଶ।
ಸಾರು ಶಿಕ್ಷಾ ಕಾಟಿ ಸುರಕ್ಷಾ ಎಂಜಿ ರಾಜ ಬರ ಕಾಟಿ ಸುರಕ್ಷಾ ಎಂಜಿ ರಾಜ ಬರ ಟಂಕಾ ಬಿಜು ಕುಡಿಯಾ ಠಾರು ಮಿಶನ ಶಕ್ತಿ ಜಂಗಲ ಸುರಕ್ಷಾ ರಾಜಾ ବିଜୁ କୁଡିଆ ଠାରୁ ମିଶନ ଶକ୍ତି ଜଙ୍ଗଲ ସୁରକ୍ଷା ରାଜା ଶାୟା ଭଳିଆ ଯୋଜନା କରିଣ ଟଙ୍କା ନିଅନ୍ତି ଲକ୍ଷେ ଟଙ୍କିଣ ଟଙ୍କିଆ ଚାଉଳ ହେଲାଣି କାଳ ଚାଷେ ଆଉ ନାହିଁ ମନ ଭଳ ସବୁ ଯୋଜନାକୁ ହାତେଇବା ପାଇଁ ସରକାରଙ୍କର ଖେଳ ଶାସନ କଲା ଭଲ କାମ ଗ୍ରାମେ ଗ୍ରାମେ ରାସ୍ତା କଲା ଆଜ୍ଞା କରିଲା ଶାସନ କଲା ଭଲ କାମ ଗ୍ରାମେ ଗ୍ରାମେ ରାସ୍ତା କଲା ଟଙ୍କାରୁ ଆରମ୍ଭ କରି ଚାଉଳ ଗରିବଙ୍କୁ ବାଣ୍ଟି ଦେଲା ସାରା ରାଇଜେ ଆଜ୍ଞା ତଙ୍କ ସମ୍ବଦ ସୁବିଧା ସବୁଠାରେ ଜୟଗାନ ପଞ୍ଚାୟତ ଠାରୁ ପରିଷଦ ଯାଏ ସବୁଠାରେ ସମ୍ପତ୍ତି ନାରୀମାନେ ପାଇଲେ ଶାସନ ବୁଢା ବୁଢ଼ୀ ପାଇଲେ ସମ୍ମାନ ଡିଜେ ଭଳିଆ କରା ହଉ ସବୁ ମାରିନେ ସବୁ ହୋଇଗଲା ସୁନ କେନ୍ଦ୍ର ସରକାର ମୋଦି ବାବୁଙ୍କର ବିଦେଶରେ ଉଡୁଛି ବାନା କେନ୍ଦ୍ର ସରକାର ମୋଦି ବାବୁଙ୍କର ବିଦେଶରେ ଉଡୁଛି ବାନା ବିଶ୍ୱଗୁରୁ ଭାବେ ଉଭା ହୋଇଲେଣି କଲେଣି ନୂଆ ଯୋଜନା ବିରୋଧୀ ଦଳକୁ ଭାଇଲା କରୁଛି ମନ୍ଦିର ମାନିଆ ଦଳ ଏକ ବିଜେପି ପର୍ବ ପୁରାଣ ୟାକୁ ମନ ଦେଇ ବାବୁ ଶୁଣ ମୁଇଁ ସାଥିଆ ଭୁଅଛି ସବାଦନ ନାରୀ ଶିକ୍ଷା ଠାରୁ ରାଜନୀତି ଯାଏ ସବୁଠି ବଡ଼ି ଫୁଲ ଜୁମି କର ଦେଖେଲା ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟି ସବୁ ଧର୍ମରେ ଆଣିଲେ ଶାନ୍ତି ମୋଦି ବାବୁଙ୍କର ଇଏ କି ସୁନ୍ଦର ଆଉ ରିପୋର୍ଟ।
ସୁମନ୍ତ କେଳ ସୁମନ୍ତ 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 ପଳେଇଲା କେମିତି ହବ ସକାଳ ପାଇଲା
Thank you.
¿Qué es eso?
Thank you.
¡Gracias!
¡Gracias!